ଆମ ଭାରତର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ଗାଁକୁ ଗାଁ ବୁଲି ଯେଉଁଟାକି ବିକାଶମୂଳକ ଯୋଜନା ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିଛି କି ନାହିଁ ଏବଂ ଯେଉଁମାନେ ବଞ୍ଚିତ ହୋଇଛନ୍ତି କିଭଳି ଭାବରେ ପଞ୍ଜୀକୃତ କରିପାରିବେ ସେ ବିଷୟରେ ଗାଁକୁ ଗାଁ ଆମର ଅଭିଯାନ ଚାଲିଛି ଏବଂ ଯେଉଁ ବିକାଶମୂଳକ ଯୋଜନା ଦେଇଛନ୍ତି ବିଶେଷ କରି ଗରିବ ଖଟିକିଆ ମଜୁରିଆ ଲୋକମାନଙ୍କ ପାଇଁ କିନ୍ତୁ ବାସ୍ତବରେ ଆମେ ଦେଖିଲୁ ବର୍ତ୍ତମାନ ଆଜି ଆମେ ଖୁଟୁକଟା ଗ୍ରାମ ପଞ୍ଚାୟତରେ ବୁଲିଲୁଣୁ ଏବଂ ଏଠି ଦେଖୁଛୁ ଗରିବ ନିଷ୍ପେଷିତ ଲୋକମାନେ ହୋଇଛନ୍ତି କିନ୍ତୁ ତାଙ୍କୁ ବାଟ ମାରଣ କରିଛନ୍ତି ଏଠିକାର ଯିଏ ଅଛନ୍ତି ରାଜ୍ୟ ସରକାର ନବୀନ ସରକାର ଏବଂ ଏଠିକାର କୃଷିମନ୍ତ୍ରୀ ରାଜା ସ୍ୱାଇଁ ଏଠିକାର ମୃତ ବ୍ୟକ୍ତି ପଞ୍ଚାଇ ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି କିନ୍ତୁ ମାଆମାନେ ବୃଦ୍ଧିଜୀବୀମାନେ ଅଛନ୍ତି ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦିଆଯାଉନି କିନ୍ତୁ ମୃତ ବ୍ୟକ୍ତିମାନଙ୍କୁ ଦିଆଯାଇଛି ଏଠି ଭତ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଘରକୁ ପାଣି ନାହିଁ ଆଜ୍ଞା ପାଣି ବି ଯାଇପାରୁନି ଆଜ୍ଞା ଯେଉଁଟାକି ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କା ଓଡ଼ିଶା ସରକାରକୁ ଦେଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଟ୍ୟାପ୍ରେ ପାଣି ବାହାରୁନି ଏବଂ ଟ୍ୟାପ୍ ବି ଲାଗିପାରୁନି ଏଇଟା ଭାରି ଦୁଃଖ ଏଇଟା ଖୁଣ୍ଟକଟା ଗାଁ ଆଜ୍ଞା ଯେଉଁଟାକି ଟାଉନ୍କୁ ମାତ୍ର ଏଠୁ ହେଉଛି 5-7 କିଲୋମିଟର ଦୂର ରାଜା ସ୍ୱାଇଁଙ୍କ ଯେଉଁଠି ବାସଭବନ ସୂର୍ଯ୍ୟଭବନ ଏଠୁ ମାତ୍ର 5 କିଲୋମିଟର କି 7 କିଲୋମିଟର ହେବ କିନ୍ତୁ ଲୋକମାନେ ଏଠି ପାଣି ପାଉନାହାନ୍ତି ବିଭିନ୍ନ ପ୍ରକାର ବିକାଶମୂଳକ ନାଁରେ ଏଠି ଆଜ୍ଞା ଦୁର୍ନୀତି କରାଯାଇଛି ସେହି ପରିପ୍ରେକ୍ଷୀରେ ଆଜି ଆମେ ଗାଁକୁ ଗାଁ ବୁଲୁଛୁ ଏବଂ ଏଠି ଲୋକମାନଙ୍କ ଯେଉଁ ରେସ୍ପନ୍ସ ଆସୁଛି ଆଜ୍ଞା ପରିବର୍ତ୍ତନ ନାରା 2024ରେ ନିଶ୍ଚିତ ପରିବର୍ତ୍ତନ ହେବ ଦେଖନ୍ତୁ ମୁଖ୍ୟ ଦାୟୀ ହେଉଛି ଏଠିକାର ଯିଏ ଅଛନ୍ତି ବିଜେଡ଼ି ସରକାର ଏବଂ ଏଠିକାର ଯିଏ ଅପରାଗ କୃଷିମନ୍ତ୍ରୀ ରାଜା ସ୍ୱାଇଁ ବିଶେଷ କରି ଆମେ ଆଠଗଡ଼ ତିଗିରା ନିର୍ବାଚନ ମଣ୍ଡଳୀ କଥା କହୁଛି ବାଟ ଆଜ୍ଞା କେନ୍ଦ୍ରରୁ ଆସୁଛୁ ଆଜ୍ଞା ବିଭିନ୍ନ ପ୍ରକାର ବିକାଶ ଯୋଜନାମୂଳକ ଆସନ୍ତି ଆମେ ବିଶେଷ କରି SHG ମହିଳାମାନଙ୍କୁ ଯେଉଁ ଋଣ ଦିଆଯାଉଛି 90% ଋଣ ଆଜ୍ଞା କେନ୍ଦ୍ର ସରକାର ଦେଉଛି କିନ୍ତୁ ମିଛ ତାକୁ ହାଇଜାକ୍ କରୁଛନ୍ତି ଏଠିକାର ଯିଏ ଅଛନ୍ତି କୃଷିମନ୍ତ୍ରୀ ଆଜ୍ଞା ନବୀନ ସରକାର ଦେଉଛନ୍ତି ବୋଲି କହୁଛନ୍ତି କିନ୍ତୁ ବାସ୍ତବରେ ମୋଦି ସରକାର ଦେଉଛନ୍ତି ମୋଦି ସେଥିପାଇଁ ଗ୍ୟାରେଣ୍ଟି ଦେଇଛନ୍ତି ଏ ମୋଦିଙ୍କ ଗ୍ୟାରେଣ୍ଟି ହେଲା ଗରିବ ଖଟିକିଆ ନିଷ୍ପତ୍ତିତ ଲୋକମାନଙ୍କ ପାଇଁ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆଜ୍ଞା ମୋର ଏଇଟା କନଷ୍ଟାଣ୍ଟ ଚାଲିବ ଗାଁକୁ ଗାଁ ଅଭିଯାନ ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଁ କମ୍ପ୍ଲିଟ୍ ନ ହୋଇଛନ୍ତି ସେ ଅଭିଯାନ ମୋର ଚାଲିବ ଏବଂ ଗରିବ ଖଟିକିଆ ମଜୁରିଆ ଲୋକମାନଙ୍କ ପାଖରେ ଏଇ ଯେଉଁ ବିକାଶମୂଳକ ଯୋଜନା ପହଞ୍ଚାଇବି ଏବଂ ଯେଉଁମାନେ ବଞ୍ଚିତ ହୋଇଛନ୍ତି କିଭଳି ଭାବରେ ପଞ୍ଜୀକୃତ କରିବୁ ଏଇଟା ହେଉଛି ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଆଜ୍ଞା ଆପଣ ବି ଦେଖୁଥିବେ ଗାଁକୁ ମୁହଁରେ ସମସ୍ତଙ୍କର ଆଜ୍ଞା ଆଜ୍ଞା ଆମେ କୌଣସି ବିକାଶମୂଳକ ଯୋଜନା ପାଉନାହୁଁ ଏବଂ ସମସ୍ତଙ୍କ ମୁହଁରେ ଆଜ୍ଞା ଏଥରକ ମୂଳ ଉପାଡ଼ିବା ଗୋଟାଏ ଶବ୍ଦ ମୂଳ ଉପାଡ଼ିବା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।